ଏଇମାନେ ହିଁ ଠିକ୍ ଭାବରେ ଆତ୍ମସମର୍ପଣ କରିପାରିଛନ୍ତି। ମୋତେ ମଧ୍ୟ ଏମାନେ ସମୟ ସମୟରେ ସ୍ତମ୍ଭୀଭୂତ କରିଦେଇଛନ୍ତି। ସେମାନଙ୍କର ବିଦ୍ୟା ବୁଦ୍ଧି ଥିଲା ସତ, କିନ୍ତୁ ସେଥିପାଇଁ ସେମାନେ ବଡ଼ ହୋଇନାହାନ୍ତି। ମନୁଷ୍ୟର ମନୁଷ୍ୟତ୍ୱ ଧର୍ମର ଉତ୍କର୍ଷ ସାଧନ କରି ସେମାନେ ବଡ଼ ହୋଇପାରିଥିଲେ। ମନୁଷ୍ୟର ମନୁଷ୍ୟତ୍ୱ ଧର୍ମର ଉତ୍କର୍ଷ ସାଧନ କରି ସେମାନେ ବଡ଼ ହୋଇପାରିଥିଲେ। ସବୁ ଛାଡ଼ି ଦେଇ ଆସି ଦିନେ ସେମାନେ ମୋ ପାଖରେ ରିକ୍ତ ହୋଇ ଦଣ୍ଡାୟମାନ ହୋଇଥିଲେ। କିନ୍ତୁ ଯିବାବେଳେ ଆତ୍ମାର ଆନନ୍ଦ ହୃଦୟରେ ଧରି ସେମାନେ ଯାଉଛନ୍ତି ବୋଲି ମୋଠାରେ କୃତଜ୍ଞତା ଜ୍ଞାପନ କରିଗଲେ। ଆଜି ସେମାନେ ଇହ ଜଗତରେ ନାହାନ୍ତି, କିନ୍ତୁ ସେମାନଙ୍କ ନିକଟରେ ମୁଁ ଋଣୀ। ଏକଥା କହିବାକୁ ମୋର ଟିକିଏ ହେଲେ କୁଣ୍ଠା ହେଉନାହିଁ, ଅଥବା ଏଥିରେ ମୋର ଗୁରୁତ୍ୱ ଲଘୁ ହେଉନାହିଁ। ଶାସ୍ତ୍ର ପୁରାଣରେ ମୁକ୍ତିର ଯେଉଁ ସବୁ ପଥ ପ୍ରଦର୍ଶିତ ହୋଇଛି, ସେସବୁ ଅସତ୍ୟ ବୋଲି ମୁଁ କହୁନାହିଁ, କିନ୍ତୁ ଏହା ଅପେକ୍ଷା ମନୁଷ୍ୟ ଅତି ସହଜରେ ମନୁଷ୍ୟତ୍ୱ ଲାଭ କରିପାରେ। ମୁଁ ନିଜେ ମଧ୍ୟ ସାଧନ ଭଜନ କରି ଅଭିଜ୍ଞତା ଲାଭ କରିଛି। ମୁଁ ଦେଖିଛି ତା ଅପେକ୍ଷା ଅନେକ ଛୋଟ ଛୋଟ କଥାରେ ସହଜ ସରଳ ପଥରେ ମନୁଷ୍ୟ ଉନ୍ନତ ହୋଇପାରେ, ଆଉ ସେଥିରେ କାର୍ଯ୍ୟ ମଧ୍ୟ ଠିକ୍ ହୁଏ। ଏଥିପାଇଁ ସହଜ ସରଳ ଭାବରେ ସାଧୁତ୍ୱ ଅକ୍ଷୁଣ୍ଣ ରଖି ଦୈନନ୍ଦିନ କର୍ମ କରିବା ବ୍ୟତୀତ ଅନ୍ୟ କୌଣସି କଠୋର କୃଚ୍ଛ ତପସ୍ୟା ବିଷୟରେ ମୁଁ ଜୋର ଦେଉନାହିଁ। ଆମେମାନେ ବୁଝି ନ ପାରି ଶାରୀରିକ ଓ ମାନସିକ ଶକ୍ତିର ଅପବ୍ୟୟ କରିଥାଉ। ଯେଉଁମାନେ ବିଶ୍ୱାସ କରି ତିଳେ ତିଳେ ବିଶ୍ୱାସଘାତକତା କରୁଛନ୍ତି, ସେମାନେ ମୋର ତ କ୍ଷତି କରୁଛନ୍ତି, ପରନ୍ତୁ ତା ସଙ୍ଗେ ସଙ୍ଗେ ନିଜ ଜୀବନକୁ ମଧ୍ୟ ଭବିଷ୍ୟତ ପାଇଁ ବିପନ୍ନ କରି ରଖୁଛନ୍ତି। ପ୍ରଥମ କଥା ହେଉଛି, ଗୋଟିଏ ବିରୁଦ୍ଧ ମନୋଭାବ ଧରି ଆଶ୍ରିତ ହୋଇ ରହିବାର କୌଣସି ସାର୍ଥକତା ନାହିଁ। ସେମାନେ ଅନାୟାସରେ ନିଜ ନିଜର ସଂକଳ୍ପ ସିଦ୍ଧିପଥ ଦେଖିଲେ କଲ୍ୟାଣ ହେବ। ମୁଁ କାହାକୁ ମାୟା ମନ୍ତ୍ରରେ ମୁଗ୍ଧ କରି ରଖୁନାହିଁ। ଧର୍ମ ଯାଦୁ ମନ୍ତ୍ର ନୁହେଁ, ଧର୍ମ ଅଙ୍ଗ୍ରିଜାଲିକ ବିଷୟ ମଧ୍ୟ ନୁହେଁ। ତୁମାନଙ୍କ ମଧ୍ୟରେ ଏପରି ଅନେକ ଅଛନ୍ତି ବା ଦିନେ ଥିଲେ, ଯେଉଁମାନଙ୍କୁ ମୁଁ କିଛି ଅଲୌକିକ ବିଭୂତି ଦେଖାଇଲି ନାହିଁ ବୋଲି ରାଗ କରି ଅନ୍ୟତ୍ର ଚାଲିଗଲେ, ଅଥବା ଯାଇ ପୁଣି ଫେରି ଆସିଲେ। ଏଥିପାଇଁ ମୁଁ ତୁମମାନଙ୍କୁ ଦୋଷ ଦେଉନାହିଁ, ଦୋଷ ଧର୍ମବ୍ୟାଖ୍ୟାକାରୀଙ୍କର। ଜୟ ଶ୍ରୀ ଠାକୁରଙ୍କ ବାଣୀ। ଦୁଃଖ କଷ୍ଟ ହିଁ ଯେ ପ୍ରକୃତ ସୁଖର ମୂଳ, ତାହା ଆଉ କେହି ବୁଝନ୍ତି ନାହିଁ। ମଣିଷ ଯେତେ ଦୁଃଖ କଷ୍ଟ ସହ୍ୟ କରିବ, ଯେତେ ଝଡ଼ଝଞ୍ଜା ବାଧାବିଘ୍ନ ମଧ୍ୟ ଦେଇ ଅଗ୍ରସର ହୋଇପାରିବ, ସେ ସେତେ ଉନ୍ନତ ହେବ। ଆଉ ବାଧାବିଘ୍ନ, ଆପଦ ବିପଦ, ଅତ୍ୟାଚାର, ନିର୍ଯାତନାଦି ଦ୍ୱାରା ହିଁ ପ୍ରକୃତ ମନୁଷ୍ୟତ୍ୱର ବିକାଶ ହୁଏ। ଏଗୁଡ଼ିକ ହିଁ ମଣିଷକୁ ମଣିଷ କରି ଗଢ଼ି ନିଅନ୍ତି। ସୁତରାଂ ଏଗୁଡ଼ିକୁ ବରଣ କରିନେବା ସେମାନଙ୍କର ଏକାନ୍ତ ଉଚିତ, ଯେଉଁମାନେ ମହତ୍ ଆଶା ନେଇ ସତ୍ ଉଦ୍ଦେଶ୍ୟ ନେଇ ଜୀବନ ପଥରେ ଅଗ୍ରସର ହେବାକୁ ଇଚ୍ଛା କରନ୍ତି। ମୁଁ ମୋ ଶିଷ୍ୟ ଭକ୍ତମାନଙ୍କ ମଧ୍ୟରେ ତାହା ହିଁ ପ୍ରଚାର କରୁଛି ଓ ଯେଉଁଥିରେ ସେପରି ହୋଇପାରେ ତା ପାଇଁ ଚେଷ୍ଟା ମଧ୍ୟ କରୁଛି। ଶ୍ଲୋକ 66। ଗୁରୁ କୃପା ପ୍ରସାଦେନ ଆତ୍ମରାମ हि ଲଭ୍ୟତେ, ଅନେକ ଗୁରୁ ମାର୍ଗେଣ ଆତ୍ମଜ୍ଞାନଂ ପ୍ରବର୍ତ୍ତତେ। ଗୁରୁଦେବଙ୍କୁ ସେବାରେ ସନ୍ତୁଷ୍ଟ କରିପାରିଲେ ତାଙ୍କର କୃପାରୁ ସେବକ ଶିଷ୍ୟମାନେ ମୁଁ ସେହି ପରମାତ୍ମା ସତ୍ତା ସଚ୍ଚିଦାନନ୍ଦ ସ୍ୱରୂପ ଏହି ଆତ୍ମଜ୍ଞାନ ଲାଭ ପୂର୍ବକ ଶାଶ୍ୱତ ଆନନ୍ଦ ମଧ୍ୟରେ ଅବସ୍ଥାନ କରିବାକୁ ସକ୍ଷମ ହୋଇଥାନ୍ତି। ଏହି ମାର୍ଗରେ ଅର୍ଥାତ୍ ଶ୍ରୀ ଗୁରୁଦେବଙ୍କ ପ୍ରଦର୍ଶିତ ମାର୍ଗରେ ତାଙ୍କରି ଆଦେଶ ପ୍ରତିପାଳନ ପୂର୍ବକ କର୍ମ ସମ୍ପାଦନରେ ହିଁ ସେବକମାନଙ୍କ ଅନ୍ତରରେ ସ୍ୱତଃ ଆତ୍ମଜ୍ଞାନର ଉଦୟ ହୁଏ।